ଦୋସ୍ତ ନମସ୍କାର। ମୋ ଚ୍ୟାନେଲ୍ ଜଗା ବ୍ଲଗ୍ସ 25କୁ ଆପଣଙ୍କୁ ସ୍ୱାଗତ ସ୍ୱାଗତ। ଆଜି ଆମେ ଦର୍ଶନ କରିବା ପୁରୀରେ ଜଗନ୍ନାଥ ଆଉ ଜିରାଙ୍ଗର ଯେଉଁ ବଳଦେବ ସତ୍ୟ। ଚାଲନ୍ତୁ, ଶ୍ରୀ ବଳଦେବଙ୍କୁ ଦର୍ଶନ କରିବା ଆଉ ଦର୍ଶନ କରିବା ପରେ ଆମେ ପୁଣ୍ୟ ଅର୍ଜନ କରିବା। ମନ୍ଦିର ଚାରିପଟ ଦେଖି ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରିବା। ଭିଡ଼ିଓଟା ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଅନେକ ତୀର୍ଥସ୍ଥାନ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଗଜପତି ଜିଲ୍ଲାର ଦେବସ୍ଥାନମାନଙ୍କ ମଧ୍ୟରୁ ମହେନ୍ଦ୍ରଗିରି ପର୍ବତ ଓ ଜିରାଙ୍ଗ ବଳଦେବ ମଠ ବା ମନ୍ଦିର ଅନ୍ୟତମ। ଜିରାଙ୍ଗ ଶ୍ରୀ ମନ୍ଦିରର କଳାକୃତି ବହୁତ ଆକର୍ଷଣୀୟ। ଶ୍ରୀ ମନ୍ଦିରର ପ୍ରବେଶ ଦ୍ୱାରରେ ନବଗ୍ରହ ମୂର୍ତ୍ତି ଖୋଦିତ। ଶ୍ରୀମନ୍ଦିରର ଉପର ଭାଗରେ ଶ୍ରୀହରି ବିଷ୍ଣୁଙ୍କର ପଦ୍ମନାଭ, ମାତା ଲକ୍ଷ୍ମୀ ସେବା କରୁଥିବାର ଦୃଶ୍ୟ ଅତ୍ୟନ୍ତ ଭାବବିହ୍ୱଳ। ଦ୍ୱିତୀୟ ଦ୍ୱାର ଗରୁଡ଼ କୋଠାରେ ଶ୍ରୀ ବିଷ୍ଣୁଙ୍କର ବାହନ ଗରୁଡ଼ ଓ ଶ୍ରୀ ରାମ ଅବତାରର ପ୍ରିୟ ଭକ୍ତ ଶ୍ରୀ ହନୁମାନଙ୍କର ମୂର୍ତ୍ତି ସହ ସାରଥୀ ଗୋସାଇଙ୍କର ମୂର୍ତ୍ତି ଦେଖିବାକୁ ମିଳେ। ଗରୁଡ଼ କୋଠାରେ ଉପର ପାର୍ଶ୍ୱରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି ଯୌବନ ଲୀଳାର ଚିତ୍ର ଅନୁସାରେ ଦର୍ଶାଯାଇଛି ଏବଂ ସପ୍ତ ଋଷିଙ୍କର ଚିତ୍ର ମଧ୍ୟ ବନାଯାଇଛି। ଗର୍ଭଗୃହରେ ଶ୍ରୀ ଜଗନ୍ନାଥ, ବଳଦେବ ଆଉ ସୁଭଦ୍ରା ମାତାଙ୍କର ବାସସ୍ଥାନ। ମନ୍ଦିରର ଯୌବନ କୋଠାରେ ଦ୍ୱାରପାଳ ଭାବେ ଜୟ ବିଜୟଙ୍କର ସ୍ଥାନ ଅଛି। ପୁରୀର ଶ୍ରୀ ଜଗନ୍ନାଥ ଦର୍ଶନ, ଜିରାଙ୍ଗର ଶ୍ରୀ ବଳଦେବ, ଜରଡ଼ା ଶ୍ରୀ ସାରଥୀ ଗୋସେଇଁ ପରମ ସତ୍ୟ, ପୁରାଣରେ ବର୍ଣ୍ଣିତ। ମନ୍ଦିରର ଉତ୍ତର ଦିଗରେ ମା ଲକ୍ଷ୍ମୀଙ୍କର ମନ୍ଦିର ଆଉ ଏ ଐଶାନ୍ୟ କୋଣରେ ରୋଷେଇ ଗୃହ। ପ୍ରଭୁ ବଳଦେବଙ୍କର ପ୍ରିୟ ଭୋଗ ଅମୃତକୁଣ୍ଡ ବା ଅଧରପଣା। ସାରା ଓଡ଼ିଶାରେ ଗୋଟିଏ ମାତ୍ର ମଠ ବା ମନ୍ଦିର, ଶ୍ରୀ ବଳଦେବଙ୍କୁ ଅମୃତକୁଣ୍ଡ ବା ଅଧରପଣା ଭୋଗ ହୁଏ ଏବଂ ରଥଯାତ୍ରାର ପଞ୍ଚମୀ ଦିନ ଏଠାରେ ମାନସିକଧାରୀମାନେ ମୁଣ୍ଡନ ହୁଅନ୍ତି ବା ସେମାନେ ପ୍ରଭୁଙ୍କୁ ଅଧରପଣାରେ ଭୋଗ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଗୋଟିଏ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।